65 ହେଲେ ତାପରେ ବି ରିଟର୍ନ ନେଇନାହାନ୍ତି କାମ ଚଲେଇଛନ୍ତି ଘରେ ଚଳିବାକୁ ଅସୁବିଧା ହେଲା ତେଣୁ ସେଥିପାଇଁ 13 ବର୍ଷ ଦିନରୁ ଆପଣ ରୋଷେଇ କାମ ଶିଖିକି କାଲକାଟାରୁ ଏଇଟା ଚିକେନଟା ଏବେ ରେଡ଼ି ହେଇଗଲା ଆଗରୁ ମୁଁ ଖାଇଛି ଆମ ଜେଇ ଖାଉଛନ୍ତି ଆମ ଷ୍ଟାଫ୍ ବି ଆସିକି ଖାଉଛନ୍ତି ଆପଣ ଏଠି ସର୍ଭିସ କରିଛନ୍ତି ଆଜ୍ଞା ଏଠି ଏତେ ସାରା ହୋଟେଲ ଅଛି କିନ୍ତୁ ତାଙ୍କ ଖାଇବାଟା ଖାଇବା ସବୁଠୁ ଆମେ ଯୋଉ ମଟନଟା ବଢିଆ ମାନେ ଯାଜପୁର ରୋଡ଼ରେ ବି ଏଇ ମହିଳା ମଟନ ନାହିଁ ଏଇଟା କ'ଣ କରୁଛନ୍ତି ଏଇଟା ବଡ଼ି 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 ଚୁରା ହବ ସେଇଟା ଆଜ୍ଞା ଦେଶୀ ବଡ଼ି ନା କ'ଣ ଆଜ୍ଞା ସତ ଟେଷ୍ଟ ଭଲ ଅଛି ଆଜ୍ଞା ଘର ଖାଇବା ଭଳି ରହୁଛି ତେଲ ମସଲା କମ୍ ଅଛି ଦେହ ପାଇଁ ସ୍ୱାସ୍ଥ୍ୟକର ଛୁଇଁ ଆଳୁ ଭଜା କଲରା ଗୋଟା ଭେଣ୍ଡି ବାଇଗଣ ଆଳୁ ଚୋକା ବଡ଼ି ଚୁରା ନଡ଼ିଆ ଚଟଣି ଜଣିଆ ଚଟଣି ସାଲଟ ପାମ୍ପଡ଼ ପାଣି ବୋତଲ ଏଇଟା ଆପଣଙ୍କର ଆଇଟମ୍ ଗଣିଲେ ଆମର ରହୁଛି 1, 2, 3, 4, 5, 6, 7, 8, 9, 10, 11, 12, 13 ଆଉ ଭାତ ମିଶେଇଲେ ଆପଣଙ୍କର 14 ମନକୁ ଶାନ୍ତି ହେଲା ଭଳିଆ ଆଜ୍ଞା ଏଇ ଜାଗାଟା ହିଁ ପରଫେକ୍ଟ ବାକି ସବୁ ଜାଗା ରେଷ୍ଟୁରାଣ୍ଟ ହିସାବରେ ଖାଲି ତେଲ ମସଲା ବେଶୀ ମଟନ ଭାତ ଖାଇପାରିବେ ଆଉ ଅନଲିମିଟେଡ୍ ଝୋଳ ଆଳୁ ବି ରହୁଛି ଆପଣ ଦେଖିପାରୁଥିବେ ମଟନ ପୁରା କଲର୍ କେମିତି ଛାଡ଼ି ଯାଉଛି ଆଉ ମଟନ ର କଣ୍ଟା କେମିତି ହାତରୁ ଅଲଗା ହେଇଯାଉଛି ପଇସା ପାଇଁ ବେପାର କରୁନୁ ଆଜ୍ଞା ଏଇଟା ଗୋଟେ ସେବା ମନୋବୃତ୍ତି ବି ଆମର ଅଛି ଲୋକ ଖାଆନ୍ତୁ ଆମକୁ ଭଲ ଖାଦ୍ୟଟା ପାଇପାରୁ ଆଜ୍ଞା ଆଜ୍ଞା ଠିକ ଯେ ଆମକୁ ଆମ ପ୍ରତି ସେମାନଙ୍କର ଗୋଟେ ବ୍ଲେସିଂ ରହିବ ହାଇ ସାଙ୍ଗମାନେ ଜୟ ମା ବିରଜା ଜୟ ଜଗନ୍ନାଥ ମୁଁ ବାପି ମୁଁ ସତ୍ୟ ସତ୍ୟ ସାନ ଭାଇ ସତ୍ୟ ଆସିଛି ମୋ ସାଙ୍ଗରେ ଆପଣମାନେ କେମିତି ଅଛନ୍ତି ଆଶା କରୁଛି ଭଲରେ ଥିବେ ଆମେ ବି ଭଲରେ ଅଛୁ ଆଉ ଅମୂଲ୍ୟ ଆଜି ଆସିନି ଅମୂଲ୍ୟ ସାଙ୍ଗ ମିସ୍ କରିବା ଆସିଛି ଆଉ ଆମେ ଆସି ପହଞ୍ଚିଛୁ ଏବେ ଯାଜପୁର ରୋଡ଼୍ ଆଜ୍ଞା ଆପଣମାନଙ୍କ ରେକମେଣ୍ଡ ଅନୁସାରେ ଆମେ ଏବେ ଯାଜପୁର ରୋଡ଼୍ରେ ପହଞ୍ଚିଛୁ ଏଠି ଗୋଟେ ଭଲ ମଟନ୍ ହୋଟେଲ୍ ସବସ୍କ୍ରାଇବର୍ ଭାଇମାନେ ବହୁତ ସାରା କମେଣ୍ଟ ଦେଉଥିଲେ ଭଲ ତାଙ୍କର ଖାଇବା ରହୁଛି ଆପଣମାନେ ଭିଡ଼ିଓ କରନ୍ତୁ ନିଶ୍ଚିତ ଯାଆନ୍ତୁ ଆଉ ଭିଡ଼ିଓ କରିକି ଆମେ ଭିଡ଼ିଓ କରନ୍ତୁ ରିଭ୍ୟୁ ଦିଅନ୍ତୁ ଆମେ ଏବେ ଯିବୁ ସେଠି ଯାଇ ଦେଖିବା ତାଙ୍କର କ'ଣ କେମିତି ଖାଇବା ରହୁଛି ଆମେ ଆଜି ଟ୍ରାଏ କରିକି ସବୁ ଜିନିଷ ଆପଣଙ୍କୁ ଏ ଟୁ ଜେଡ୍ ପର୍ ଆଇଟମ୍ ଖାଲି ମଟନ୍ ନୁହଁ ସବୁ ଜିନିଷ ଯାହା ବି ସେମାନେ ଦେବେ ଆମେ ସବୁ ଜିନିଷର ରିଭ୍ୟୁ କରିବୁ ଜଣେଇବୁ କ'ଣ କେମିତି ଟେଷ୍ଟ ରହିଲା କ'ଣ କେମିତି ମଟନ୍ ରହୁଛି ଆସନ୍ତୁ ଯିବା ନମସ୍କାର ଆଉ ଆପଣ ଏଠି କ'ଣ କରୁଛନ୍ତି ଏଇଟା ଚିଙ୍ଗୁଡ଼ି ହେଉଛି ନା କ'ଣ ଚିଙ୍ଗୁଡ଼ି ହଁ ଚିଙ୍ଗୁଡ଼ି ବଡ଼ ବଡ଼ ସାଇଜ୍ ଅଛି କେତେ କେହି ଦେଖେଇଲେ ଆଜ୍ଞା ଆଜ୍ଞା ଆପଣ ଏଠି କେତେ ଦିନ ହେଲା ରହିଲେଣି 4 ବର୍ଷ 4 ବର୍ଷ ହେଲାଣି ଏଠି ରହିଲେଣି ଆଜ୍ଞା ଆଉ କ'ଣ ସବୁ ସବୁ ଆଇଟମ୍ ଆପଣ ପ୍ରିପେୟାର କରୁଛନ୍ତି ମଟନଟା ଆପଣ କରୁଛନ୍ତି ଆଜ୍ଞା 5 ବେଳୁ ଉଠିକି ଏସବୁ ଆଇଟମ୍ ଆରମ୍ଭ କରିଦେଉଛନ୍ତି 11:30 ସୁଦ୍ଧା ମିଲ୍ ରେଡ଼ି ହେବ ଆପଣ ଏଠି ମଟନଟା କରୁଛନ୍ତି ଏଇ କୋଇଲା ଆଞ୍ଚରେ ହେଉଛି ମଟନ ନା ଆସ୍ତେ ଆସ୍ତେ ସିଝେଇକି ତାକୁ କରୁଛନ୍ତି ଆଜ୍ଞା ଏଇଟା ବି ମାଛ ପଡ଼ିଗଲା କ'ଣ ତେଲ ମସଲା କ'ଣ ୟୁଜ୍ କରୁଛନ୍ତି ମଟନ ଅଦା ପିଆଜ ରସୁଣ ଆଜ୍ଞା ଗରମ ମସଲା ଅଦା ପିଆଜ ରସୁଣ ଗରମ ମସଲା ମାନେ ଦେଶୀ ମସଲାରେ କରୁଛନ୍ତି ଆଜ୍ଞା ଆମର ଅନ୍ୟ ଗୁଣ୍ଡ ମସଲା କିଛି ନାହିଁ ବାହାର ଗୁଣ୍ଡ ମସଲା କିଛି ଦେଉନାହାନ୍ତି ତେଣୁ ମଟନଟା ସେଇଥିପାଇଁ ଭଲ ରହୁଛି ଆଉ ଲୋକଙ୍କର ଡିମାଣ୍ଡ ରହୁଛି କ'ଣ ଦେଉଛନ୍ତି ପ୍ଲେଟ୍ରେ ଏଇଟା ଆପଣଙ୍କର ନେଉଟିଆ ଶାଗ ବଡ଼ି ପଡ଼ିକି ଭଜା ହେଇଛି ନେଉଟିଆ ଶାଗ ବଡ଼ି ପଡ଼ିକି ଭଜା ହେଇଛି ଘରେ ଯେମିତି କରନ୍ତି ଆଜ୍ଞା ଆଉ ଏଇଟା ଛୁଇଁ ଆଳୁ ବାଇଗଣ ଛୁଇଁ ଖାଲି ଭଜା ହେଇଛି ଛୁଇଁ ଆଳୁ ମସଲା ଦେଇକି ଭଜା ହେଇଛି ଛୁଇଁ ଆଳୁ ମସଲା ଦେଇକି ଭଜା ହେଇଛି ସଜନା ଛୁଇଁ ଆଜ୍ଞା ଆଉ ତାଦେହରେ ଗୋଟା ଭେଣ୍ଡି ଦିଆହେବ କଲରା ଦିଆହେବ ବାଇଗଣ ଦିଆହେବ ଦେଉନାହାନ୍ତି ହଁ ଆପଣଙ୍କର ଗୋଟା ଭେଣ୍ଡି ଦେଉଛନ୍ତି ଭେଣ୍ଡି ଦେଲି ବାଇଗଣ ଗୋଟେ ଦେଲି କଲରା ଗୋଟେ ଦେଲି ଆଜ୍ଞା ଏଇ ଆପଣଙ୍କର ଆଳୁ ଚୋଖା ଗୋଟେ ଆଳୁ ଚୋଖା ଗୋଟେ ଏଇଠି ଆପଣଙ୍କର ଏଇଟା ନଡ଼ିଆ ଚଟଣି ଆଜ୍ଞା ଏଇଟା ଆପଣଙ୍କର ଧନିଆ ଚଟଣି ଧନିଆ ଚଟଣି ଆଜ୍ଞା ଏଇଟା ଆଜ୍ଞା ଆପଣଙ୍କର ବଡ଼ି ଚୁରା ବଡ଼ି ଚୁରା ଆଜ୍ଞା ଦେଶୀ ବଡ଼ି ଚୁରା ନା ଆଜ୍ଞା ବଡ଼ି ଚୁରା ରସୁଣ କଞ୍ଚା ଲଙ୍କା ହେଇକି ଚୁରା ହେଇଛି ଏଇଟା ଏବେ ପ୍ଲେଟ୍ ଲାଗିଲା ସବୁ ଇଏ କେଉଁଥିରେ ଲାଗିବ ସାଧାରେ ଲାଗିବ ଆଉ ଆପଣ ମଟନ୍ ଖାଇଲେ ବି ମଟନ୍ରେ ଲାଗିବ ମାଛ ଖାଇଲେ ମାଛରେ ଲାଗିବ ଆପଣ ଯେଉଁଥିରେ କହିବେ ସେଇଥିରେ ଲାଗିବ
ଏଇଟା ସବୁଥିରେ ଦେଇ ହେବ ନ ଚାହିଁଲେ ନେଇପାରିବେ ନ ଚାହିଁଲେ କି ନେବେ ଆଡ଼ିସନାଲଟା ସବୁଥିରେ ରହିବ ଯେ ଆଜ୍ଞା ଠିକ୍ ଅଛି ଏଇ ଆଇଟମ୍ ଗୁଡ଼ା ବନା ହେଇଯାଇଛି ସବୁ ଆଗେ ଫାଷ୍ଟରୁ ସକାଳୁ ଆରମ୍ଭ କଷ୍ଟମର ଆସିଲା ପରେ ଏଇଟା ବାଡ଼ି ହେବନି ତ ସାଙ୍ଗେ ସାଙ୍ଗେ ଦେଇ ହେବନି ଆଜ୍ଞା ହେବ ସେଇଥିପାଇଁ ଆମେ ଟିକେ ରଖିଲେ ରଖିଦେଉଛୁ ତାକୁ ତାକୁ ଘୋଡ଼େଇକି ବି ଜରି ଘୋଡ଼ା ହେଇକି ରୁହା ହେବ ତାଙ୍କ ଫାଙ୍କା ରହିବନି ଫାଙ୍କା ରହିଲେ ମାଛ ଫାଛି ବସିବ ତେଣୁ ବସିବେନି ତାହେଲେ ଧୂଳିଟେ ଉଡ଼ିକି ପଡ଼ିବ ଏଇଥିପାଇଁ ଏଇଟା ପୋହଳା ମାଛ ରହୁଛି ଆଜ୍ଞା ଆଜ୍ଞା ପୋହଳା ମାଛ ତାର ଗ୍ରେଭିଟା ହେଇଥିଲା ପହିଲା ତା ଆଜ୍ଞା ଆଉ ଏଇଟା ପିସ୍ ମାଛ ରହିଛି ଏଇଟା ପିସ୍ ମାଛ ଏଇଟା ଆନ୍ଧ୍ରା ପିସ୍ ଆନ୍ଧ୍ରା ପିସ୍ ଦେଶୀ ପିସ୍ଟା ଭଜା ସେଠି ଦେଶୀ ଭଜା ଚାଲିଛି ଆଉ ପକେଇଦେବ ଆଣନ୍ତୁ ଇଏ ହେଉଛି ଦେଶୀ ଭାକୁର ଭାକୁର ପିସ୍ ବଡ଼ ସାଇଜ୍ ଅଛି ଆଜ୍ଞା ଫ୍ରାଏ ଝୋଳ ହେଇଛି ଟିକେ ଭଳିଆ ରହୁଛି ଆଉ ଆଜ୍ଞା ଏଇଟା ଆପଣଙ୍କର ଏଇ ଆନ୍ଧ୍ର ଝୋଳ ସୋରିଷ ସୋରିଷ ରସୁଣ କଞ୍ଚା ଲଙ୍କା ସୋରିଷ ବାଟଣ ଦେଇ କରୁଛି ଆଜ୍ଞା ଏଇଟା ତ ଚିଙ୍ଗୁଡ଼ି ଯାକ ରହିଲା ଏଇଟା ଆପଣ ଚିକେନ୍ ରହିଗଲା ଚିକେନ୍ ରହିଗଲା ଆଜ୍ଞା ଚିକେନ୍ଟା ଟିକେ ବଳେଇଲେ ଦେଖିବା ହଁ ଚିକେନ୍ ପିସ୍ ବି ବହୁତ ବଢ଼ିଆ ହେଇଛି ବାସ୍ନା ତ ବହୁତ ବଢ଼ିଆ ହେଉଛି ଦୁଇଟା ପିସ୍ ରହିଲା ଏଠି ରୁଟି ବି ବନା ହେଉଛି ନା ଆପଣଙ୍କୁ କେତେ ବର୍ଷ ହେଲାଣି ନା ମୋତେ ପଞ୍ଚଷଠି ହେଲାଣି ତାପରେ ବି ରିଟର୍ନ ନେଇନାହାନ୍ତି କାମ ଚଲେଇଛନ୍ତି ଆଉ ଫିଟ୍ରେ କାମ ଚଲେଇଛନ୍ତି ମାନେ ଏମିତି ପାଞ୍ଚଟାରୁ ଉଠିକି ଭୋର ପାଞ୍ଚଟାରୁ ଆପଣ ଏଇସବୁ ସାରା ଆଇଟମ୍ କରୁଛନ୍ତି ଆଜ୍ଞା ପୁଅ ଝିଅ କେତେ ଆଜ୍ଞା ବାହାଘର ହେଇଗଲାଣି ଏଇ ଲାଇନ୍ରେ ସବୁ ଏଇଥିରୁ ଆପଣ ଯାହା କରିଛନ୍ତି ଅଛି ଆଜ୍ଞା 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 ଠିକ୍ ଅଛି ଏଇଟା କ'ଣ କରୁଛନ୍ତି ବଡ଼ି ବଡ଼ି ଚୁରା ହେବ ସେଇଟା ଆଜ୍ଞା ଦେଶୀ ବଡ଼ି ନା କ'ଣ ଆଜ୍ଞା କ'ଣ କ'ଣ ପକେଇଛନ୍ତି କଞ୍ଚା ଲଙ୍କା ରସୁଣ ବଡ଼ି ଆଉ କଞ୍ଚା ଲଙ୍କା ରସୁଣ ବଡ଼ି ଏଇଟା ବଡ଼ି ଚୁରାଟା ହେବ ଘରେ ଯେମିତି ବଡ଼ି ଚୁରା ହୁଏ ସେଭଳି କେତେ କେଜି ହେଉଛି ଆଜ୍ଞା ଆଜ୍ଞା ବୁଧବାର ଶୁକ୍ରବାର ରବିବାର ମଟନ ଆଜ୍ଞା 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 ଠିକ୍ ଅଛି ଆଉ କେତେ ସମୟ ଲାଗିବ ପନ୍ଦର କୋଡ଼ିଏ ମିନିଟ୍ ଆଜ୍ଞା ଆଜ୍ଞା ପିସ୍ଗୁଡ଼ା ଦେଖେ ଆଉ ପିସ୍ ଟିକେ ଦେଖେ ଆଳୁ ପଡ଼ୁଛି ମଟନ୍ ଆଜ୍ଞା ଆଳୁ ପଡ଼ୁଛି ଆଳୁଟା କ'ଣ ଛାଣିକି ପକାଉଛନ୍ତି ନା ତେଲରେ ଛାଣିକି ପକାଉଛନ୍ତି ଆଳୁଟା ଆଳୁ ବଡ଼ ବଡ଼ ସାଇଜ୍ ବି ଅଛି ହଉ ଆମେ ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ରହିଛି ଆପଣଙ୍କ ମଟନ୍ ଝୋଳ ତ ବଢ଼ିଆ ହେଉଛି ବାସ୍ନା ବି ବହୁତ ବଢ଼ିଆ ଆସିଲାଣି ବେଶୀ ମସଲାରେ କରୁଛନ୍ତି ଆଜ୍ଞା ଆଉ ସବୁ ଆଇଟମ୍ ଆପଣ ପ୍ରିପେୟାର କରୁଛନ୍ତି ଠିକ୍ ଅଛି ଏଇ ଲାଇନ୍ ଆପଣଙ୍କର କେବେଠୁ ହେଇଗଲାଣି ତେର ବର୍ଷ ଯେତେବେଳେ ହେଇଥିଲେ କାଲକାଟାରୁ ରୋଷେଇ ଶିଖିଛନ୍ତି ତାହେଲେ ଭଲ ରୋଷେଇ ସେଇଥିପାଇଁ କରୁଛନ୍ତି ଆଉ କାଲକାଟା ରୋଷେଇ ଯେତେବେଳେ ଆଜ୍ଞା ତେର ବର୍ଷ ଛୋଟ ବେଳରୁ ଆପଣ ରୋଷେଇ କରୁଛନ୍ତି ମାନେ ତେର ବର୍ଷ ହେଇଥିଲେ କଲେଣି କ'ଣ କେମିତି ଘରେ ଅସୁବିଧା ଥିଲା ନା କ'ଣ ଘରେ ଚଳିବାକୁ ଅସୁବିଧା ହେଲା ତେଣୁ ସେଥିପାଇଁ ତେର ବର୍ଷ ଦିନରୁ ଆପଣ ରୋଷେଇ କାମ ଶିଖିକି କାଲକାଟାରୁ କରୁଥିଲେ ଗରମ ମସଲା ଗୁଣ୍ଡଟା ଆଜ୍ଞା ବାସ୍ନା ତ ବହୁତ ବଢ଼ିଆ ଆସିଲାଣି ଠିକ୍ ଟିକେ ଗୋଳେଇଲେ ବି ମଟନ୍ ମହୁ କ'ଣ ଖାଇଲେ ମାଛ ଆଉ ଭାତ ଏ ଯେଉଁ ତାଙ୍କର ଆଇଟମ୍ ଯାହା ଥିଲା କ'ଣ କେମିତି ଟେଷ୍ଟ ହେଲା ବଢ଼ିଆ ଟେଷ୍ଟ ହେଇଛି ମୁଁ ତିନି ଚାରି ଥର ଆସିକି ଖାଇଲିନି କ'ଣ ଆଜି ନୂଆ ନୁହେଁ ଆଜି ନୂଆ ଖାଇନାହାନ୍ତି ଆଗରୁ ଖାଇଛନ୍ତି ଆଗରୁ ମୁଁ ଖାଇଛି ଆମ ଜେଇ ଖାଉଛନ୍ତି ଆମ ଷ୍ଟାଫ୍ ବି ଆସିକି ଖାଉଛନ୍ତି ଆପଣ ଏଠି ସର୍ଭିସ୍ କରିଛନ୍ତି ନା ହଁ କୋରିଅର୍ କରିଛି ଆଜ୍ଞା ଏଠି ଏତେ ସାରା ହୋଟେଲ୍ ଅଛି କିନ୍ତୁ ତାଙ୍କ ଖାଇବାଟା ଖାଇବା ସବୁଠୁ ଆମେ ଯେଉଁ ମଟନ୍ଟା ବଢ଼ିଆ ମାନେ ଯାଜପୁର ରୋଡ଼୍ରେ ବି ଏ ମହିଳା ମଟନ୍ ନାହିଁ ଆଜ୍ଞା ଆମେ ତିନି ଚାରି ଥର ମଗାଇଥିଲି ଖାଲି ମୋ ଡାଇବେଟିସ୍ ପାଇଁ ମୁଁ ଏବେ ଖାଇଥିଲି ତ ସେଇ ନେଇ ଖାଇଲି ଆଜ୍ଞା ଓ ମଟନ୍ ଡାଇବେଟିସ୍ ପାଇଁ ଖାଇଲେ ମାଛ ଖାଇଲେ ଅଲଗା ଆଇଟମ୍ ଖାଇଲେ ଆଉ ଅଲଗା ଯେଉଁ ସାଧା ଆଇଟମ୍ ତାଙ୍କର ପ୍ରିପାରେସନ୍ ଗୋଟା ଭଜା ବି ଦେଉଛନ୍ତି ସୁନ୍ଦର ଭାବରେ ହେଇଛି କିଛି ଅସୁବିଧା ନାହିଁ ଆଜ୍ଞା ତାହେଲେ ଆପଣଙ୍କ ପସନ୍ଦ ମୋତେ ପସନ୍ଦ ଆମର ଷ୍ଟାଫ୍ ବ୍ଲକ୍ ଷ୍ଟାଫ୍ କତିରୁ ଆପଣଙ୍କର କୋରେଇ ପର୍ଯ୍ୟନ୍ତ ଆମେ ସମସ୍ତେ ପ୍ରାୟ ଖାଉଛୁ ଏଠି ଆଜ୍ଞା ଆପଣ ଯେଇ ଜଣେ ପଣ୍ଡା ବୋଲି ଗୋରା ହେଇକି ସେ ଦେଖିବେ ସେ ପ୍ରାୟ ସମୟରେ ଆସି ଖାଆନ୍ତି ଆଜ୍ଞା ଏଇଟା ଚିଙ୍ଗୁଡ଼ିଟା ଫ୍ରାଏ କରୁଛନ୍ତି ନା
ଫ୍ରାଏ ହବ ଏଇଟା ଟିକେ ଶୁଖିଲା ଭଳିଆ ହବ ବେବି ହେଇଛି ଯେଉଁଟା ଫ୍ରାଏ ନହେଲା ଆଜ୍ଞା ସେଥିରେ ଆମେ ଖାଲି ପିଆଜ ରସୁଣ କଞ୍ଚା ଲଙ୍କା ଆଉ ସୋରିଷ ଆଜ୍ଞା ଏ ଦେଇକି ଛୋଟ ଚିଙ୍ଗୁଡ଼ା ଆମର ଆସିଲେ ସେଇଟା ବି ରହିଛି ଆଉ ଏଇଟା ମସଲା ଦେଇ ହେଉଛି ମସଲା ଦେଇକି କରୁଛନ୍ତି ଭଜା ହୁଏ ନା ତେଲରେ ଯୋଉ ଛାଣି ଦିଅନ୍ତି ଛାଣନ୍ତିନି ଆପଣ କଞ୍ଚା ରାନ୍ଧିଦେଲେ ହଁ କଞ୍ଚା ତ ଦେଖା ହେଉଛି ଏମିତି ହେଇକି ସେ ଜାରି ହେଇକି ହେଇଯିବ ସିଝିଯିବ ଫ୍ଲେଭରଟା ଅଲଗା ଆସିଯିବ ଭଲ ଆସିଯିବ ଭାଜିଦେଲେ ଟାଣ ଚିମୁଡ଼ା ହେଇଯିବ ଶୁଖିଲା ଭଳିଆ ସେଥିପାଇଁ ଏଇଟା ଟିକେ ହେଇଯିବ ଭଲ ଆସିବ ସବୁ ଆଇଟମ୍ ଗୁଡ଼ା ଏଇ ଆଞ୍ଚରେ ତିଆରି କରୁଛନ୍ତି ଆଞ୍ଚର ଫ୍ଲେଭରଟା ଟିକେ ଅଲଗା ଆସିବ ଭଲ ଆସିବ ଏଇଟା କ'ଣ ଅଛି ମାଛ ଆଜ୍ଞା ଏଇଟା କେଉଁ ମାଛ ବଡ଼ ବଡ଼ ପିସ୍ ତ ଅଛି ଭାକୁର ମାଛ ରହିଛି ଛଣା ହେବ ଏବେ ତେଲ ହଳଦୀ ଲୁଣ ତେଲ ହଳଦୀ ଲୁଣ ଦେଇ ଗୋଳେଇଛନ୍ତି ଆଜ୍ଞା ଏଇଟା ସାଧା ଆଇଟମ୍ ଅଛି ଫୁଲକୋବି ଆଳୁ ତରକାରୀ ଫୁଲକୋବି ଆଳୁ ତରକାରୀ ଆଜ୍ଞା ଫୁଲକୋବି ଆଳୁ ଇଏ ସବୁ ତରକାରୀ ଧନିଆ ପତ୍ର ପଡ଼ିଛି ଇଏ ହେଲା ଆପଣଙ୍କର ଏଇଟା ହେଲା ଦେଶୀ ଛତୁ ଛତୁ ଆଜ୍ଞା ପୋଡ଼ ଛତୁ ସୋରିଷ ମସଲା ଇଏ ହେଇଛି ସୋରିଷ ମସଲା ଆଜ୍ଞା ସୋରିଷ ମସଲା ଏଇଟା ଆପଣଙ୍କର ପନିର ଅଳ୍ପ ଆଜି ହେଇଛି ଆଜି ରବିବାର ଯିଏକି ଆଜି ସାଧା ବେଶୀ ଖାଇବେନି ମଟନ ଚିକେନ୍ ଉପରେ ବେଶୀ ମାଡ଼ ଆଜ୍ଞା ଚିକେନ୍ ମାଛ ଟିକେ କମ୍ କରୁଛୁ ଛତୁ ଟିକେ କମ୍ କରିଛୁ ଆଜ୍ଞା ଆମର ତ ବାସି କିଛି ରହିବନି ସିଷ୍ଟମ୍ଟା କ'ଣ ଅଛି ପ୍ଲେଟ୍ ଆପଣଙ୍କର ପନିର ମିଲ୍ଟା ଖାଇବେ 170 ଟଙ୍କା ଆସିବ ତା ଦେହରେ କ'ଣ କ'ଣ ଆପଣଙ୍କର ଭାତ ରହିବ ଡାଲି ରହିବ ତାପରେ ଇଏ ପନିର ହାପ୍ ରହିବ ଆଜ୍ଞା ତାପରେ ଶାଗ ଭଜା ଭଜା ଯେଉଁ ଭଜା ପ୍ଲେଟ୍ ଆପଣଙ୍କର ଯେହେତୁ ଶାଗ ଭଜା ଛୁଇଁ ଆଳୁ ବାଇଗଣ ଛୁଇଁ ଆଳୁ ଭଜା କଲରା ଗୋଟା ଭେଣ୍ଡି ବାଇଗଣ ଆଳୁ ଚୋଖା ବଡ଼ିଚୁରା ନଡ଼ିଆ ଚଟଣି ଧନିଆ ଚଟଣି ସାଲଟ ପାମ୍ପଡ଼ ପାଣି ବୋତଲ ଏଇଟା ଆପଣଙ୍କର ରହିବ 170 ପାଣି ବୋତଲ ପର୍ଯ୍ୟନ୍ତ ରହିବ 170 ଏଇଟା ରହିବ 170 ଟଙ୍କା ଆଜ୍ଞା ଠିକ୍ ଅଛି ଆଉ ଛତୁ ମିଲ୍ଟା ସେଇଆ ରହିବ ସେଇ ପନିର ଛତୁ ଦିଆ ହେବ ସେଇ ଭଜା ଭାତ ଡାଲି ସାଲାଡ଼ ପାମ୍ପଡ଼ ପାଣି ବୋତଲ ଏସବୁ ରହିବ ସବୁ ଆଇଟମ୍ଟା ରହିବ 170 ଟଙ୍କା କୋବି ଆଳୁ ତରକାରୀ ମିଲ୍ଟା 120 ଟଙ୍କା ଆପଣଙ୍କର ସବୁ ରହିବ କୋବି ଆଳୁ ତରକାରୀ ରହିବ ଛତୁ ଆଉ ପନିର ତା ଦେହରେ ରହିବନି ସିଏ ଅଲଗା ଆଜ୍ଞା ସେଟା ରେଟ୍ ଅଧିକ ହୋଇଯାଉଛି ଆପଣ ଫୁଲକୋବି ମିଲ୍ ଖାଇବେ ସେଇଟା ଏକ୍ସଟ୍ରା ଲାଗିବ ଏକ୍ସଟ୍ରା ଚାହିଁବେ ଛତୁ ପନିର ନେଲେ ସେଇଟା ଏକ୍ସଟ୍ରା ଲାଗିବ ଆଜ୍ଞା ଏଇଟା ଏବେ କ'ଣ ପକେଇଲେ ବସେଇଲେ ଚିକେନ୍ ଚିକେନ୍ ସେମିତି ମସଲାରେ କରୁଛନ୍ତି ନା କ'ଣ ସେମିତି ଘରୋଇ ମସଲା ଯେମିତି ଦେଶୀ ମସଲାରେ କରୁଛନ୍ତି ଚିକେନ୍ ଆଜ୍ଞା ମାନେ ବର୍ଷେ ପାଖାପାଖି ହେବ ଖାଇଲେଣି କ'ଣ କେମିତି ଟେଷ୍ଟ ରହେ ଆଙ୍କର ଟେଷ୍ଟ ଭଲ ମଟନ୍ ଭଲ ସ୍ପେଶିଆଲ ମଟନ୍ ସ୍ପେଶିଆଲ ରହେ ଆଜ୍ଞା ମାଛ ବି ପିସ୍ ଭଲ ସବୁ ଆଇଟମ୍ ତାଙ୍କର ଭଲ ହୁଏ ସେଥିପାଇଁ ଆପଣ ଯାଜପୁର ରୋଡ଼ରେ ରିଜନେବୁଲ ପ୍ରାଇସ୍ରେ ଆଉ ଗୋଟେ ମନକୁ ଶାନ୍ତି ହେଲା ଭଳିଆ ଆଜ୍ଞା ଏଇ ଜାଗାଟା ହିଁ ପରଫେକ୍ଟ ବାକି ସବୁ ଯାକ ରେଷ୍ଟୁରାଣ୍ଟ ହିସାବରେ ଖାଲି ତେଲ ମସଲା ବେଶୀ ତାଙ୍କର କିନ୍ତୁ ଘର ହିଁ ଖାଇବା ଭଳିଆ ସବୁ ଥାଏ ଆଜ୍ଞା ଆଉ ଆମେ ତ ଅଫିସ୍ ଷ୍ଟାଫ୍ ଆଜ୍ଞା ଟାଟା ଷ୍ଟିଲ୍ ଏମ୍ପ୍ଲୟ ଆସିବୁ ଖାଇକି ଯିବୁ ଆମ ପାଖରେ ବସିବାକୁ ସମୟ ନାହିଁ ଆଜି ସନ୍ଡେ ଆସିଛି ଆଜ୍ଞା ମୁଁ ସବୁ ସନ୍ଡେ ଆସେ ନହେଲେ ସିଫ୍ଟ ପଡ଼ିଲେ ବି ସିଫ୍ଟ ଥିଲେ ମୁଁ ଆସେ ଆଜ୍ଞା ତ ସେଇ ହିସାବରେ ତାଙ୍କୁ କିଛି କହିବା ଦରକାର ନାହିଁ ମାନେ ଷ୍ଟାଫ୍ ମାନେ ବି ଏତେ କୋପରେଟିଭ୍ ଯେ ସେମାନେ ଜାଣିଛନ୍ତି କିଏ କ'ଣ ଖାଇବ କ'ଣ ଖାଇବେ ମଟନ୍ ନେଇଛନ୍ତି ଆଜ୍ଞା ମଟନ୍ କ'ଣ କେମିତି ଟେଷ୍ଟ ରହୁଛି ହଁ ଯେମିତି ଘର ଖାଇଲା ଭଳିଆ ହେଇଛି ଦେଶୀ ଷ୍ଟାଇଲ୍ରେ ରୋଷେଇ ଆଉ ଘରେ ଯେମିତି ଆମର ବଡ଼ିଚୁରା ହଁ ବଡ଼ିଚୁରା ଟିକେ ଅଛି ଏଇଟା ଟିକେ ନଡ଼ିଆ ଚଟଣି ଅଛି ଧନିଆ ଚଟଣି ଅଛି ଆଳୁ ଚୋଖା ଅଛି ଶାଗ ଅଛି ଭେଣ୍ଡି ଅଛି କାକୁଡ଼ି ସାଲାଡ୍ ଅଛି ହଁ କାକୁଡ଼ି ସାଲାଡ୍ ଅଛି ପାମ୍ପଡ଼ ବି ରୁହେ ପାମ୍ପଡ଼ଟା ପଛେ ଆଣିକି ଦେଉଛନ୍ତି ନରମ ହେଇଯିବ ଛୁଇଁ ଭଜା ଅଛି ମୋତେ ଭଲ ଲାଗେନି ବୋଲି ମୁଁ ଖାଇଲିନି ଆଜ୍ଞା ତା ବଦଳରେ ସିଏ ଆଳୁ ଚୋଖା ଦେଇ ଦେଇଛନ୍ତି ଡବଲ ଆଉ ମୋର ବି ନିଜର ଗୋଟେ ରେଷ୍ଟୁରାଣ୍ଟ ଅଛି ଜଗଦଲପୁରରେ କେଉଁ ଜାଗାରେ ଜଗଦଲପୁରରେ ଅଛି ଜଗଦଲପୁର ମାନେ କୋରାପୁଟ ଛତିଶଗଡ଼ ବର୍ଡର କୋରାପୁଟରେ ଅଛି ହଁ ସେଠି ଅଛି ତ କେମିତି ଷ୍ଟାଫ୍ ରହିବା ଦରକାର ଆଜ୍ଞା ଆଜ୍ଞା ଆଉ କେମିତି କ'ଣ ଚଳିବା ଦରକାର ସେଇ ହିସାବରେ ସେ ଭାଇଙ୍କ ସାଙ୍ଗରେ ବି ମୁଁ ଡିସ୍କସନ୍ କରୁଥିଲି ସେ କହିଲେ କି ମୋତେ କିଛି ଦରକାର କହିଲେ ବି ମୋତେ ହେଲ୍ପ କରିବେ ଆଜ୍ଞା ଆଜ୍ଞା ତ ମୋର ଯେମିତିଆ ଖାଇବା ଲୋକଙ୍କର ସାଧାରଣ ଲୋକଙ୍କର ଯେମିତିଆ ଖାଇବା ଦରକାର ଆଜ୍ଞା ସେଠି ବି ଆମେ ସେମିତି ଆଭେଲେବିଲିଟି କରାଉଛୁ ଆଜ୍ଞା ମାନେ ଭୁବନେଶ୍ୱର ଠାରୁ 700 କିଲୋମିଟର ଦୂରରେ 300 କିଲୋମିଟର ଦୂରରେ ପ୍ରାଇସ୍ ଏଠି ଠିକ୍ ରହୁଛି ଆଜ୍ଞା ଆପଣ ସେଇଟା ଭୁବନେଶ୍ୱର କଟକରୁ କିଣିକି ଖାଇବେ ସମୁଦ୍ର ଜିନିଷ ମାଛ ହଉ ଚିଙ୍ଗୁଡ଼ି ହଉ ସେଇଟା ଆପଣଙ୍କୁ ବହୁତ ପ୍ରାଇସ୍ ପଡ଼ିବ ଏଠି କମ୍ ଆସିବ କିନ୍ତୁ ଏଠି ପ୍ରାଇସ୍ ହିସାବରେ ଭଲ ରହୁଛି ଠିକ୍ ଆସିବ ଆଜ୍ଞା ଏଇଟା ଚିକେନ୍ଟା ଏବେ ରେଡ଼ି ହେଇଗଲା ଆଜ୍ଞା ଆଜ୍ଞା କ'ଣ କେମିତି ଟେଷ୍ଟ ରହିବ
ମଟନ ଅରିଜିନାଲ ଆଜ୍ଞା ଦୁଇ ବର୍ଷ ହେଲାଣି ଖାଇଲେଣି ତାଙ୍କର ସବୁ ଆଇଟମ୍ ଭଲ ଟେଷ୍ଟ ଅଛି ଆଜ୍ଞା ଆଖପାଖ ହୋଟେଲ ଅପେକ୍ଷା ପ୍ରାଇସ୍ ଆପଣଙ୍କୁ କ'ଣ କେମିତି ଲାଗୁଛି ଆଜ୍ଞା ଆପଣ ଖାଇଲେ ଭଲ ଲାଗୁଛି ଟେଷ୍ଟ ଅଛି ଆଜ୍ଞା ମାନେ ଆପଣ ଯେମିତି ଘରେ ବଢି ଚୁରା କରନ୍ତି ସବୁ ଟାଇପ୍ର ଆଇଟମ୍ ବନାନ୍ତି ସେଇ ଟାଇପ୍ର ହୋଟେଲ୍ରେ ବନେଇଛନ୍ତି ସେ ଆଇଟମ୍ ଆପଣ ହୋଟେଲ୍ରେ ବସିକି ପାଇପାରୁଛନ୍ତି ସେଇ ସ୍ୱାଦଟା ପାଇପାରୁଛନ୍ତି ନାଇଁ କ'ଣ ଆଜ୍ଞା ସବୁ ପ୍ରକାର ଦେଶୀ ଖାଇବାଟା ମିଳୁଛି ଏଠି ଚିଙ୍ଗୁଡ଼ି ନେଇଛନ୍ତି ଭଲ ଅଛି ହଉ ଠିକ୍ ଅଛି ଛତୁ ନେଇଛନ୍ତି ଛତୁ ଟେଷ୍ଟ ଭଲ ଅଛି ଆଜ୍ଞା ଘର ଖାଇବା ଭଳି ରହୁଛି ତେଲ ମସଲା କମ୍ ଅଛି ଦେହ ପାଇଁ ଦେହ ପାଇଁ ସ୍ୱାସ୍ଥ୍ୟକର ଖାଇବା ତ ସରିଗଲେ କ'ଣ ନେଇଥିଲେ ମାଛ ନେଇଥିଲେ ନା ଚିଙ୍ଗୁଡ଼ି ନେଇଛନ୍ତି କ'ଣ କେମିତି ଟେଷ୍ଟ ରହେ କେବେଠୁ ଖାଇଲେଣି ଆଠ ମାସ ହେଲାଣି କ'ଣ ଟେଷ୍ଟ କ'ଣ କେମିତି ରହିବ ଆଜ୍ଞା ଖାଇବାର ଦେଖିବାକୁ ଯେ ସଜେଇକି ଦିଅନ୍ତି ଭଲ ଲାଗେ ରେଟ୍ ରହେ ଭଲ ଚିପ୍ ରେଟ୍ ରହେ ତେଣୁ ଆପଣଙ୍କର ପସନ୍ଦ ହୁଏ ହୋଟେଲ୍ ଖରାଳ ଯେଉଁ ଆଉ କିଛି ଦିନ ପଖାଳ ଆସିବ ପଖାଳ ଆସିବ ଆଜ୍ଞା ତା'ର ଟେଷ୍ଟ ବହୁତ ଲାଗିବ ବହୁତ ଭଲ ଲାଗିବ ଆଜ୍ଞା ଆଜ୍ଞା ଆଉ ଟିକେ ଗରମ ପଡ଼ିଗଲେ ପଖାଳ ତାଙ୍କର ଆରମ୍ଭ ହୋଇଯିବ ସେ ମଜା କିଛି ଅଲଗା ରହିବ ଆଉ ପଖାଳ ଆଇଟମ୍ଟା ବି ସେ ଦେଉଛନ୍ତି ଯେମିତି ଆମେ ଘରେ ଖାଆନ୍ତି ଭଜା ଚଟଣୀ ସେ ଆଇଟମ୍ଟା ତାଙ୍କର ରହୁଛି ସବୁ ନଡ଼ିଆ ଚଟଣୀ ରହୁଛି ଶାଗ ରହୁଛି ପାମ୍ପଡ଼ ରହୁଛି କାକୁଡ଼ି ସାଲାଡ଼ ରହୁଛି ତେଣୁ ପଖାଳ ପାଇଁ ସେ ତ ଜବରଦସ୍ତ ଟେଷ୍ଟ ହେବ ଆଉ ଆଜ୍ଞା ନମସ୍କାର ଆଜ୍ଞା ଅଣଚାଶ ବର୍ଷ ହେଇଗଲାଣି ହରିପୁର ଆଜ୍ଞା ଆଜ୍ଞା ଆମର ଆକ୍ଚୁଆଲି ମଟନ ଗୋଟେ ଜାଗାରେ କଟା ହୁଏ ଆଜ୍ଞା ଗୋଟେ ଜାଗାରେ କଟା ହୁଏ କି ଦୁଇ ଜାଗାକୁ ଆସେ ଆଜ୍ଞା ଏଠିକି ଆମର ଯାହା ଆବଶ୍ୟକ ଏଠିକି ଆସେ ସେଠି ଯାହା ଆବଶ୍ୟକ ସେଠି ରହେ ଆଉ ମଟନଟା କ'ଣ ଖାସି ମଟନ ଦେଉଛନ୍ତି ଏକଦମ ଖାସି ଖାସି ମାନେ ଗୋଟିଏ ଲୋକ ବାପାଙ୍କୁ ଦେଉଥିଲେ ଆମକୁ ବି ଦେଉଛନ୍ତି ସେଠି ଆଉ ସନ୍ଦେହ କରିବାର କିଛି ନଥିଲା ବାପା ମାନେ ବାପା ହୋଟେଲ ଗଲା ଦିନରୁ ଆଜ୍ଞା ଆଜ୍ଞା ସେବେଠୁ ସେ ଜଣେ ଦେଇ ଆସୁଛନ୍ତି ତେଣୁ ଭଲ ମଟନ କ୍ୱାଲିଟି ମେଣ୍ଟେନ୍ ହେଇକି ଅଛି ଅଛି ଆଉ ତାହେଲେ ମଟନ ମିଲ୍ଟା କେତେ ରଖିଛନ୍ତି ସମ୍ପୂର୍ଣ୍ଣ ପୁରା ମିଲ୍ଟା ଭଜା ଭଜା ସହିତ ଆମର ରହିଲେ ଆପଣଙ୍କୁ 220 ଟଙ୍କା ରହୁଛି ଯଦି ଭଜା ଭଜା ନ ନିଅନ୍ତି ଖାଲି ମଟନ ଭାତ ଖାଇବେ 160 ଭିତରେ ମଟନ ଭାତ ଖାଇପାରିବେ ଆଉ ଅନଲିମିଟେଡ୍ ଝୋଳ ଆଳୁ ବି ରହୁଛି ଆଜ୍ଞା ଆଉ ଯେଉଁ ଆଇଟମ୍ ଗୁଡ଼ା ଦେଉଛନ୍ତି ଗୋଟା ଭଜା ଦେଉଛନ୍ତି ଆକ୍ଚୁଆଲି ସେ ଆଇଡ଼ିଆ ଆମ କତିରେ ନୁହେଁ ସେ ବାପା ତାଙ୍କୁ କରିଥିଲେ ସେତେବେଳକୁ କରିଥିଲେ ଆଜ୍ଞା ସେତେବେଳେ କରିଥିଲେ ଆମେ ତା'ଦେହରେ ଆଉ କିଛି ମିଶାଇଛୁ କାହିଁକିନା ଜେନେରାଲି ଆମେ ଯେଉଁଠି ବି ମଟନ ଖାଇଛୁ ବା ଯେଉଁଠି ନନଭେଜ୍ ଖାଆନ୍ତି ସେଠି ମାନେ ଏତେ ପ୍ରକାରର ଆଇଟମ୍ ଆମେ ଗଣିଦେଲୁ 14 ଆଇଟମ୍ ଆପଣ ଦେଉଛନ୍ତି ବର୍ତ୍ତମାନ ତାର ପାଣି ବୋଟଲ୍ ବି ଇନକ୍ଲୁଡ଼ିଂ ଅଛି ଗଣିଲେ 15 ଆଜ୍ଞା ଯିଏ ଜଣେ ଖାଇବସିଲେ ତାଙ୍କୁ ସମ୍ପୂର୍ଣ୍ଣ ଜିନିଷଟା ମିଳିବା ଦରକାର ଲୁଣ ଲେମ୍ବୁ ପିଆଜ ଲଙ୍କା ସହିତ ଆପଣଙ୍କ ପାଣି ବୋଟଲ୍ ସହିତ ସମ୍ପୂର୍ଣ୍ଣ ଖାଦ୍ୟଟା ମିଳିବା ଦରକାର ଆଜ୍ଞା ଖାଦ୍ୟଟା ସେମିତି ସ୍ୱାଦିକର ହେବା ବି ଦରକାର ଆଜ୍ଞା ଆଚ୍ଛା ମଟନ ଛଡ଼ା ଆପଣ ଆଉ କ'ଣ କ'ଣ ଆଇଟମ୍ ଆମର ଦେଶୀ ପିସ୍ ମାଛ କରୁଛୁ ଆନ୍ଧ୍ରା କରୁଛୁ ପୋଳା ମାଛ କରୁଛୁ ଚିଙ୍ଗୁଡ଼ି କରୁଛୁ ଚିକେନ୍ କରୁଛୁ ମାନେ ସବୁ ପ୍ରକାର ନନଭେଜ୍ ଆପଣ ଏଠି ପାଇପାରିବେ ଆଉ ଗରମ ଦିନ ଷ୍ଟାର୍ଟ ହେଇଗଲାଣି ଆପଣଙ୍କର ପଖାଳ ଆଇଟମ୍ ସ୍ପେଶାଲ ଆମର ପଖାଳ ବି ରହିବ ଦହି ପଖାଳ ଅଛି ଆଜ୍ଞା ଆଜ୍ଞା ଆଗକୁ ଆସିଯିବ ଆଜ୍ଞା ଆଉ ମିଲ୍ ରେଡ଼ି ହେଇଯାଉଛି କେତେବେଳେ ଟାଇମ୍ 11 ପରେ ଆସିଲେ 11 ପରେ ହେଇଯାଉଛି ଲାଷ୍ଟ ମଟନ କେଉଁ ବାରେ ଆଭେଲେବୁଲ ହେଇଯାଉଛି ବୁଧବାର ଶୁକ୍ରବାର ରବିବାର ଆଭେଲେବୁଲ ହେଇଯାଉଛି
ଆଉ ସବୁବେଳେ ମାଛ ଚିକେନ୍ ଅନ୍ୟ ବାରରେ ବି ମଟନ୍ କରିହୁଅନ୍ତା, କିନ୍ତୁ ଆମର ବିଶ୍ୱାସ ହେବନି ଯେଉଁ ଜାଗାରୁ ଆମେ ଆଣୁଛୁ ସେ ଜାଗାରେ ତ ମିଳିବନି ସେ ଅଲଗା ଦିନରେ। ଆଜ୍ଞା, ଭଲ ମଟନ୍ ପାଇବେନି ବୋଲି ଅଲଗା ବାରରେ କରୁନା, ସେଇ ସାକ୍ରିଫାଇସ୍ଟା ହେଉଛି ମେନ୍, ସେଇଟା ଜଣାଉଛି ଯେ କେମିତି କ୍ୱାଲିଟି ଆଉ ପଇସା ପାଇଁ ବେପାର କରୁନୁ। ଆଜ୍ଞା, ଏଇଟା ଗୋଟେ ସେବା ମନୋବୃତ୍ତି ବି ଆମର ଅଛି, ଲୋକ ଖାଆନ୍ତୁ ଆମକୁ ଭଲ ଖାଦ୍ୟଟା ପାଇପାରିବେ। ଆଜ୍ଞା ଆଜ୍ଞା, ଠିକ୍, ଯେ ଆମକୁ ଆମ ପ୍ରତି ସେମାନଙ୍କର ଗୋଟେ ବ୍ଲେସିଂ ରହିବ। ଏଇଟା ଲୋକେସନ୍ କେଉଁଥିରେ ଯାଉଛି? ଏଇଟା ଆପଣଙ୍କର ଯାଉଛି ଚୋର୍ଦ୍ଦା ବାଇପାସ୍ରେ। ଚୋର୍ଦ୍ଦା ବାଇପାସ୍ରେ ଯାଉଛି, ଚୋର୍ଦ୍ଦା ବାଇପାସ୍ ତାମାନେ ଷ୍ଟେସନ୍ରୁ ଆପଣଙ୍କର 1.5 କିଲୋମିଟର। ହଁ, ରେଲୱେ ଷ୍ଟେସନରୁ 1.5 କିଲୋମିଟର ହବ। ଆଉ ଏଇଟା ପାଣିକୋଇଲୁ କେତେ କିଲୋମିଟର ହେଉଛି? ପାଣିକୋଇଲୁ ବୋଧେ 10-11 କିଲୋମିଟର ହବ। 10-11 କିଲୋମିଟର ହବ, ଚୁର୍ଦା ବାଇପାସ୍ରେ ଯାଉଛି। ଆଜ୍ଞା, ଠିକ୍ ଅଛି, ହଉ ଆମେ ଖାଇବୁ। ଆଜ୍ଞା, ଟେଷ୍ଟ କରିବୁ କ'ଣ କେମିତି ଟେଷ୍ଟ ରହିଲା। ଆଜ୍ଞା, ଖାଆନ୍ତୁ, ଯଦି ଖରାପ ହେଲେ ବି ଆଜ୍ଞା। ଦେଖନ୍ତୁ, ଏବେ ଆମର ମଟନ୍ ମିଲ୍ ଲାଗିଯାଇଛି। ମଟନ୍ ମିଲ୍ରେ ରହିଛି ଖଲି ପତ୍ରରେ ଭାତ ଦେଇଛନ୍ତି, ତାଙ୍କର କଦଳୀ ପତ୍ର ଯେଉଁ ଦିଅନ୍ତି କଦଳୀ ପତ୍ରରେ ସଜେଇକି, କଦଳୀ ପତ୍ର ବାଲା ଆସିନି, କଦଳୀ ପତ୍ର ଦେଇନି, ତା ଦେହ ଖରାପ ହୋଇଥିବ। ଯେହେତୁ ଦେହ ଖରାପ ସେ ଆସିପାରୁନି, କଦଳୀ ପତ୍ର ଦେଇନି, ତାଙ୍କର ଖଲି ପତ୍ର ବି ଅଛି, ଭଲ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, ଆଉ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ଏବେ ଦେଖନ୍ତୁ ଆମର ମଟନ୍ ଇଏ ରହିଛି, ମଟନ୍ କେତେ ପିସ୍ ଅଛି ଦେଖିଲୁ ସତ୍ୟ? ମଟନ୍ ଆପଣଙ୍କର ରହିବ ପିସ୍ ତ ସାଇଜ୍ ଅଛି ନା, 4 ପିସ୍ ମିଡ଼ିୟମ୍ ସାଇଜ୍, ବଡ଼ ବି କହି ହେବନି, 4 ପିସ୍ ମିଡ଼ିୟମ୍ ସାଇଜ୍ ମଟନ୍, ଆଳୁ ଗୋଟେ ପିସ୍, ବଡ଼ ଗୋଟେ ଆଳୁ ପିସ୍ ରହୁଛି, ହେଲା। ତାପରେ ଆଇଟମ୍ ଗଣିଲେ ଆମର ରହୁଛି 1, 2, 3, 4, 5, 6, 7, 8, 9, 10, 11, 12, 13 ଆଉ ଭାତ ମିଶାଇଲେ ଆପଣଙ୍କର 14 ଆଇଟମ୍ ଭିତରେ ମଟନ୍ ମିଲ୍ରେ ବର୍ତ୍ତମାନ 14 ବର୍ତ୍ତମାନ 14 ପ୍ରକାର ଡାଲି ସହିତ ଡାଲି ସହିତ ଆଉ ଭାତଟା କ'ଣ କେମିତି ଅଛି? ଭାତ ବହୁତ ନରମ ଅଛି, ଲମ୍ବା ଅଛି, ଆଉ ଭଲ ବି ଅଛି, ଉଷୁନା ଭାତ। ବର୍ତ୍ତମାନ ଆମେ ଫାଷ୍ଟ କେଉଁଠୁ ଆରମ୍ଭ କରିବା? ଫାଷ୍ଟ ମଟନ୍ରୁ ଆରମ୍ଭ ହେବ, ମଟନ୍ରୁ ଆରମ୍ଭ କରିବା। ମଟନ୍ ପାଇଁ ଆମେ ଏତେ ବାଟ ଆସିଛୁ, ଆଜି ଆମେ ଏତେ ବାଟ ଆସିଛୁ ମଟନ୍ ପାଇଁ, ଖାଲି ନନାଙ୍କର ଘରୋଇ ମଟନ୍। ଏଇଟା ଆପଣ ହୋଟେଲ୍ ମଟନ୍ କହିବାକୁ, ଏଇଟା ହେଉଛି ଘରୋଇ ମଟନ୍। ତ ଘରୋଇ ମଟନ୍ର ଟେଷ୍ଟ ଆମେ ବର୍ତ୍ତମାନ କରିବା, କ'ଣ କେମିତି ଟେଷ୍ଟ ରହୁଛି ଦେଖିବା। ମଟନ୍ ବାସ୍ନା ତ ବହୁତ ବଢ଼ିଆ ହେଉଛି ନା, କହିବେ ଝୋଳ ଫ୍ଲେଭର ଭଲ ଅଛି, ଝୋଳ ଫ୍ଲେଭର ଭଲ ଅଛି। ମଟନ୍ର ଯେଉଁ ଫ୍ଲେଭର୍ଟା ଯେଉଁ ପିସ୍ଟା ଆପଣ ଦେଖିପାରୁଥିଲେ, ମଟନ୍ ପୁରା କଲର୍ କେମିତି ଛାଡ଼ି ଯାଉଛି, ଆଉ ମଟନ୍ର କଣ୍ଟା କେମିତି ହାତରୁ ଅଲଗା ହେଇଯାଉଛି, ଖାଲି ହାତ ମାନେ ଶୁଣିଲା ମାନେ ଯାହାକି କୁହନ୍ତି ପିଓର୍ ଖାସି, ପିଓର୍ ଖାସି। ଆଉ ଅଲଗା ଆଇଟମ୍ ଆମର ଦେଖିବା ଗୋଟେ ବଡ଼ି ଚୁରା, ଘରେ ଯେମିତି ବଢ଼ି ଚୁରା ଆମେ କରିକି ଖାଆନ୍ତି ସେମିତି ଘରେ ବି ଖାଇବା ରହିଛି। ତାପରେ ଆପଣଙ୍କର ରହିଛି ଗୋଟା କଲର, ଗୋଟା ଭେଣ୍ଡି, ଗୋଟା କଲରା, ଗୋଟା ବାଇଗଣ, ଏମିତି ମସଲା ଦେଇକି କରିଛନ୍ତି, ଗୋଟା ବାଇଗଣ, ଖାଲି ବାଇଗଣଟା ଗୋଟା ଭାଜିଛନ୍ତି, ବଢ଼ିଆ ଲାଗୁଛି, ଭଲ ଲାଗୁଛି। ତାପରେ ରହିଲା ଗୋଟା ଭେଣ୍ଡି, ଭେଣ୍ଡି ରହିଲା, ଆପଣ ଗଣି ଚାଲନ୍ତୁ ଖାଇ ଚାଲିଛି, ଛୁଇଁ, ସଜନା ଛୁଇଁ, ଫାଇବର ରିଚ୍, ସେ ବି ଭଲ ଅଛି, ଶାଗ ଭଜା, ଶାଗ ଭଜା, ପାଟିରେ ତ ପାଣି ଆସିଗଲାଣି ମଟନ୍ ଦେଖି, ସତ୍ୟ ଯୋଉ ମଟନ୍ ଖାଇଲା ମୋ ଆଗରେ ମୁଁ ଆଉ ରହିପାରୁନି, ମୁଁ ମଟନ୍ ଖାଇବି, ଖାଇକି ଟେଷ୍ଟଟା ମୁଁ ଗଡ଼େଇବି ଘରେ, ନହେଲେ ଶ୍ୱଶୁରରେ ଖାଇକି ବସିଥାନ୍ତି ସେମ୍ ଟାଇପ୍ ରହିଛି। ହଁ, ଆଉ ନିଜ ପିସ୍ଟା ଅଛି, କୋଟା କିଲୋ ପିସ୍ଟା ଅଛି, ଖାଇ ଦେଇକି କ'ଣ କେମିତି ଅଛି, କ'ଣ ଅଛି ଟେଷ୍ଟ, ଜବରଦସ୍ତ। ତାମାନେ 11 ସୁଦ୍ଧା ଆପଣ ସମସ୍ତ ଷ୍ଟାଫ୍ ମାନେ ସବୁ ରେଡ଼ି ହେଇକି ଖାଇବା ସର୍ଭ କରିବା ପାଇଁ ସମସ୍ତେ ରେଡ଼ି, 11 ସୁଦ୍ଧା, ଦିନ 11 ସୁଦ୍ଧା। ତ 11 ଅପରେସନ୍ 4 ପର୍ଯ୍ୟନ୍ତ ଆମର ଆପଣ ସମସ୍ତେ ଏକାଠି କାମ କରନ୍ତି, ଆଉ ଏକାଠି ସବୁ ଜିନିଷ ମ୍ୟାନେଜ୍ କରନ୍ତି, ଆଉ ସେମିତି କିଛି ଆପଣଙ୍କ ଭିତରେ ମାନେ ମୁଁ ଆମେ ଦେଖିବାକୁ ପାଉଛୁ ଗୋଟେ ପରିବାର ଭଳିଆ ଆପଣ ପୁରା ଚଳିଛି, ତାର ଅସରଟା ଖାଦ୍ୟରେ ଦେଖାଯାଉଛି, କାରଣ ଖାଦ୍ୟର ଟେଷ୍ଟଟା ଆସୁଛି ପରିବାର ଘର ଖାଦ୍ୟ ଭଳିଆ। ଖାଇବା ତ ବହୁତ ବଢ଼ିଆ ଥିଲା, ଆକ୍ଚୁଆଲି 14-15 ପ୍ରକାର ଆଇଟମ୍,
ଖାଲି ମଟନ ଚାହିଁଲେ ବି ଖାଇପାରିବେ, ନହେଲେ ଅଲଗା ଭେରାଇଟି ନେବେ, ପାଣି ବୋଟଲ ନେବେ, ଯଦି ଚାହିଁବେ ମଟନ ଭାତ ଖାଇପାରିବେ, ସେମିତି କିଛି ନାହିଁ, ଫ୍ଲେକ୍ସିବିଲିଟି ଅଛି, ସିଏ ଲଗେଇବା କଥା ଲଗେଇବେ, ଆପଣ ତାକୁ ବାହାର କରିଦେଇକି ଆପଣ କଷ୍ଟମାଇଜ୍ କରିପାରିବେ, ଫ୍ଲେକ୍ସିବିଲିଟି ଅଛି ତାଙ୍କ ପାଖରେ, ଆପଣଙ୍କର ଯେଉଁଟା ଇଚ୍ଛା ଆପଣ ସେଇଟା ଅର୍ଡ଼ର କରିକି ଖାଇପାରିବେ, ସେଇ ହିସାବରେ ସେମାନେ ପ୍ରାଇସ୍ ବି ନେବେ, ଏମିତି ନୁହଁ କି ଅର୍ଡ଼ର କରିଦେଲୁ ପୁରା ଆଉ ସେ ଜିନିଷରେ କିଛି ଆଉ ଚେଞ୍ଜ ହୋଇପାରିବନି, ମିଲ୍ରେ ବି ଚେଞ୍ଜ ହୋଇପାରିବ, ମିଲ୍ ଆପଣ କଷ୍ଟମାଇଜ୍ କରିକି ଆପଣଙ୍କ ହିସାବରେ ମିଲ୍ ବି ନେଇପାରିବେ। ଭିଡ଼ିଓଟି ବଡ଼ ହୋଇଯିବ ଏଇଠୁ ରଖିବା, ଆଉ ଯଦି ଆମ ଚ୍ୟାନେଲ୍ରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ, ଏକ ଗୋଟେ ଲାଇକ୍ ଦେବେ ଯଦି ଆମ ଚ୍ୟାନେଲ୍ରେ ନୂଆ କରିବେ। ଆଜ୍ଞା ହଉଛୁ, ବାଏ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ।